ନା ମୁଣ୍ଡକୁ ଛାତ ଅଛି, ନା ମିଳୁଛି ସରକାରୀ ସହାୟତା। ଆବାସ ଯୋଜନାରୁ ବଞ୍ଚିତ 80 ବର୍ଷୀୟ ବୃଦ୍ଧା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଢୁଆ ପଞ୍ଚାୟତର 10 ନମ୍ବର ୱାର୍ଡର ବୃଦ୍ଧା ଗୟାଧର ପେଜ। ଘର କହିଲେ କେତେ ଖଣ୍ଡ ବାଉଁଶ ଓ ଏହି ଛପର ଘର, ଆଉ ତା ଉପରେ ବିଛାଇଛନ୍ତି ଜରିପାଲ। ଏ ଘର କେତେବେଳେ ଯେ ଭୁଷୁଡ଼ି ପଡ଼ିବ ତାହା ବି କହି ହେବ ନାହିଁ। ଏଭଳି ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି ଗୟାଧର ଓ ତାଙ୍କ ପୁଅ ଝିଅ। ପୁଅ ଘର ଘର ବୁଲି କଇଁଚି ଚଳାଇଲେ ସେଥିରେ ପରିବାର ଚଳେ, ସେଥିରେ ଦୁଇ ଓଳା ଖାଇବା ଓ ଘରର ଖର୍ଚ୍ଚ ଯୋଗାଡ଼ କରିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ଏପରି ସ୍ଥିତିରେ ଘରଟିଏ କିପରି ତିଆରି କରିବେ କିଛି ବୁଝା ପଡ଼ୁନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ପରିବାର ଲୋକେ। ମୋ ବାପା ଥିଲାବେଳେ ବାପ ଛାସିଂ କରିଦେଉ, ତାପରେ ବାପା ମରିଗଲା ପରେ ବର୍ତ୍ତମାନ ଆମ ଅବସ୍ଥା ଭଲ ନାହିଁ, ଆଉ ମା ଦେହ ଭଲ ନାହିଁ। ଆମେ ସେ ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛୁ, କିଛି ନାହିଁ କିଛି ନାହିଁ। ଯେଉଁଠି ଟିକେ ମେଘ ହେଉନି ଆମେ ସେଇଠି ଯାଇ ବସୁଛୁ, ଶୋଇବି ପାରୁନୁ, ରାତ୍ରି ସାରା ଚାଲି ହେଉଛୁ, ଆମେ ରହିପାରୁନୁ। ୟା ପିଣ୍ଡା ତା ପିଣ୍ଡା ତା ପିଣ୍ଡା ଏମିତି ହେଉଛୁ, ବର୍ଷା ଛାଡ଼ିଗଲା ପରେ ପୁଣି ଆସିକି ବସୁଛୁ। ଆଜ୍ଞା କରିଥିଲି, ଆମ ସରପଞ୍ଚ କେହି ବୁଝୁନାହାନ୍ତି ନା, ସେ କହୁଛନ୍ତି ହଁ ହଁ ଆମେ କରିଦେଇଛୁ, ହଁ ହଁ ଆସିବ। କ'ଣ କରିମୁ ଆମେ, ସରପଞ୍ଚ କତିକି ଗନୁ, ଦୁଃଖ ଜଣେଇନୁ, ଦେଖେଇନୁ, ଆଉ 5 ଜଣଙ୍କୁ କହିନୁ, ସେମାନେ ଶୁଣୁନାହାନ୍ତି, ଖାଲି କହୁଛନ୍ତି ହଁ ହଁ ଆମେ ଦମୁ, ଘର ଆସିବ, ଆଉ କାଇଁ ଆସୁନି। ଆଉ କ'ଣ କରିମୁ, ଆଉ ବେଳକୁ ବେଳେ ଆଉ ବାପାଟି ଥିଲା, ବାପାଟି ତାର ରଖିଥିଲା, ଆଉ ସିଏ ମରିଗଲା 2 ବର୍ଷ ହେଲା, ଆଉ ମା ବୁଢ଼ୀଟେ ଅଛି, ଆଉ ପଇସା ଅଭାବରୁ ଘର ଦ୍ୱାର ବାଗେଇ ପାରୁନୁ, ଆଉ ଏଇ ଭଳିଆ ବର୍ଷା ହେଉଛି, ଘର ଗଳି ପଡ଼ିଲାଣି, ସେଇ ବର୍ଷାର ଆମେ ପଡ଼ିଛୁ, ଆଉ ଏଇ କଷ୍ଟରେ ଚଳୁଛୁ, ଆଉ କ'ଣ କରିମୁ। ଆଉ ଦାରିଦ୍ରତାର କଷାଘାତରେ ଗୟାଧରଙ୍କ ପରିବାର ଆବାସ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଆଡ଼ ଆଖିରେ ଚାହୁଁନାହାନ୍ତି। ସେପଟେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ସରକାରୀ ବାବୁ। ତାଲିକାରେ ତାଙ୍କ ନାଁ ନଥିଲା, ଚଳିତ ଥର ତାଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରପଞ୍ଚ ଏବଂ ବାସୁଦେବପୁର ଭିଡିଓ। ତାଙ୍କ ପାଇଁ ଏଥର ଲିଷ୍ଟର ନାଁ ଅଛି, ନିଶ୍ଚିତ ଭାବରେ ସେ କରିପାରିବନି, ମୁଁ ଯାହା ଜାଣିଛି। ତାକୁ ନିଜେ ମୁଁ ଦାୟିତ୍ୱ ନେଇକି କରାଇଦେବା ପାଇଁ ଚେଷ୍ଟା। ତା ଭଉଣୀର ବୟସ ହେଇନାହିଁ, ସେ ଜଣେ ଆସିକି ବାହାରୁ ରହିଛି, ତାର ଲିଷ୍ଟର ଏଇ ଯେଉଁ ଆମର ଗୋଟେ ଲିଷ୍ଟ ବାହାରିଛି, ତା ଦେହରେ ସେ ନାଁ ନଥିଲା। ନା ନା, ମୁଁ ସେ ଘର ଦେଖିକିରି ଏବେ ଯେଉଁ ପରିସ୍ଥିତି, ତା ବାପା ମରିଗଲା ପରେ ସେ ପରିସ୍ଥିତି ମୁଁ ଦେଖିଛି, ଏବେ ଏଇ ଯେଉଁ ଲିଷ୍ଟର ନାଁ ଅଛି, ନିଶ୍ଚିତ ଭାବରେ ଦିଆ କରାଯିବ। ଗୟାଧର ବେଜଙ୍କର ପ୍ରିଲିମିନାରି ଇନଭେଷ୍ଟିଗେସନରୁ ଜଣାହେଉଛି ତାଙ୍କର ପରମାନେଣ୍ଟ ୱେଟିଂ ଲିଷ୍ଟରେ ନାଁଟା ନାହିଁ। ଗତ ବର୍ଷ ଯେତେବେଳେ ଜିଓ ଟ୍ୟାଗିଂ ହେଉଥିଲା ଆମର ଇନକ୍ଲୁଜନରେ, ସେତେବେଳେ ସେ କୌଣସି କାରଣବଶତଃ ଘର ସୁବିଧା ଆଭେଲ କରିବାକୁ ମନା କରିଦେଇଥିଲେ। ତ ଯଦି ଏବେ ଆଗ୍ରହୀ ଅଛନ୍ତି ସିଏ, ପ୍ରାରମ୍ଭିକ ତଦନ୍ତରୁ ସିଏ ଯୋଗ୍ୟ ଜଣାଯାଉଛନ୍ତି, ତ ଆମେ ରାଜ୍ୟକୁ ସୁପାରିଶ କରିବୁ କି ତାଙ୍କ ନାଁରେ ଗୋଟେ ଘର ସାଙ୍କ୍ସନ୍ କରାଯାଉ, ଆଉ ରାଜ୍ୟର ସମ୍ମତି ମିଳିଲା ପରେ ତାଙ୍କୁ ଘର ଯୋଗାଇ ଦିଆଯିବ। ସରକାରୀ ଯୋଜନା ସାତ ସପନ, ଭଙ୍ଗା ତତରା ଚାଳ ଘରେ ବିତୁଛି ଜୀବନ। ଏଠି ପ୍ରଶ୍ନ ଉଠୁଛି, ଗୟାଧର କ'ଣ ଆବାସ ଯୋଜନାର ହକଦାର ନୁହନ୍ତି କି? ସେ କ'ଣ ଅଯୋଗ୍ୟ ହିତାଧିକାରୀ? ପ୍ରକୃତରେ ଏ ଯନ୍ତ୍ରଣା ଆଉ କେତେ ଦିନ? ଗୟାଧରଙ୍କୁ କେବେ ମିଳିବ ଆବାସ ଯୋଜନାରେ ପକ୍କା ଘରଟିଏ? କେବେ ପ୍ରଶାସନ ନିଜର ପ୍ରତିଶ୍ରୁତି ପାଳନ କରିବ? ତାକୁ ହିଁ ଅପେକ୍ଷା। ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।